ହାତରେ ଦିଟା ଥୋଇକିରି ବିକୁଛି ବା ତା ମାଇଙ୍କର ତାର बड़ बहु भात फेड़ी न देखिला थिब काहीं एहा देखी न तो पोई उचेण उठिला कोबाई पियर अधा चांदे मले मासाही पूरा चांदे मले बोईते सात भाई गले भाउज एते कष्ट देले निशे बनरे मरिबी घर को आउ किबा जीवी एमते कही कांदे बाड़ी सबद बनस्थ उछुली देखिबी दाता घट सूत्र तेणे साधक सात पुत्र बोईत घेनी आसी कूले कांदण शब्द शुणिले निकटे कांदुअछि बाड़ी तुंड बारीण मने भाड़ी तपोईर तुंड प्राय शुभई अरण्य लताए शुणी कनिष्ठ भाई गला अरण्य भितरे पशिला शियाली लता तले जाई रोदन करे तपोई रजनी अर्धरक्षी होई देखी साधव पुत्र जाई किए तू भलणे हो तपोईर कंपे देह ताहार अटु तु गोवंश नाम तोहर अटे किस हेमंत शुणी तपोई न कांदी संभाळी न होई न जाने भाई बोली करी उभा होइला मने डरी बोइला के तुम्हे गोसाई निरक्ष प्राणी मु अटई मोर पितांक नाम साहू सात भुअरे सात बोहू बोईत सात खंड तार से अटे मोहर पियर मोहर नाम तो आउज कष्ट देले मोरे अनेक मते देले गाली बनस्ते जगाइले छेड़ी मने करिले भाई माने रोदन करुअछि बने शुण हे माता तपोई बोईत घेनी सात भाई आसिलु एही निकटरे रोदन शुणी सेठारे मोते पेशिले ज्येष्ठ भाई बोईते छंदिते जाई तेणु मु एठाकु आइली अरण्ये तोते मु देखिली एबे गो माए चल जिबा भाईकु समस्या कहिबा शुणी आनंद तपोई अंध की चक्षु दान पाई चातक पीला किनाय चंद्र की देखिला चकोर भाई भौणी बेगे गले बोईते प्रवेश होइले बोईते जलुथिबा दीप देखिले तपोई रूप तेल बिहुने के सौरे मुंडऊ पुणी झरी पड़े छिंडाले कड़ा पिंधि थाए देखिबी कड़ सात भाई कही भाई आगरे तुम्हे तो घर बोईतरे काली जे थिले मास दुई जेउ प्रकारे थिला कही राणी ब्राह्मणी बोल शुणी न देले मते अन्न पाई सा राणी कहिला ताहाकु छेलीर खाई ननदकु ताहार बोलकु शुणिले बनरे छेलीर खाइले भितरे मूषा माटी भरी उपरे भात गोटा चारी बड़ बहुर एही मते दुख देले जेते जेते सान बहुर पाली दिन बहुत देई थाए अन्न हेमंत शुणी सात भाई कहती शोक भर होई अष्टरत्नर अलंकार देले जे भौणी शरीर बसाई चौकी उपरे तीक्ष्ण देले करे बोलते जेहु प्रिय तोर नासिका न काटी बुतार जे अगा दुख देले तोरे नासिका काटी बुझे
ପ୍ରେତରେ ଏମତେ କହି ଖାଇ ଗଲେ ରାଜ୍ୟକୁ ଦୁଃଖ ବରଗିଲେ ଚହଳ ପଡ଼ିଲା ସୁବେଣ ବୋଇତ ଲାଗିଲା ଆନନ୍ଦ ରାଜ୍ୟ ଲୋକ ତାରୁ ଶୁଣି ସାଧବର ହୁଏ ଘରକୁ କରି ପଠାଏ ବେଗେ ହୋଇଣ ତୁମ୍ଭେ ଯାଅ ବୋହୂମାନଙ୍କ ଆଗେ କହ ସଙ୍ଗତେ ଘେନି ତ ବୋଇ ଆସନ୍ତୁ ବୋଇତ ବନ୍ଧାଏ ତକ୍ଷଣେ ଲୋକ ଧାଇଁ ଗଲେ ଶପଥ ବୋହୂଙ୍କୁ କହିଲେ ତ ବୋଇକି ସଙ୍ଗେ ନିଅ ସୁବେଣ ବୋଇତ ବନ୍ଧାଅ ଶୁଣି ସମସ୍ତେ ଆରତେଣ ତ ବୋଇକି ଖୋଜି ଆଣ ବୋଲ ସାନ ବୋହୂ ତହିଁ କାଲି ତ ବ୍ରହ୍ମୁ ଆସି ନାହିଁ ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଠିକ୍ ତାହା ବୋଲଇ ବଡ଼ ବୋହୂ ଶୁଣି ବାହାର ହୁଅ ଘେନି ବୋଇତ ବେଗେ ବନ୍ଧାଇବା ବୁଝିଲେ ବଞ୍ଚାଇ କହିବା ଏମତେ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି ବୋହୂକୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ ସଙ୍ଗରେ ତ ପୋଇ ନାହିଁ ଦୁର୍ଭେଗ ଆସିଲ କି ପାଇ ମଝିଆ ବୋହୂ ବୋଲେ କଥା ତ ପୋଇର ବ୍ୟଥା ହେମତେ ଚାଲିଲ ଆସିବେ ଦେହରେ ପାଇବେ ହେମତେ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ ଦେବତା ଛନ୍ତି ମଙ୍ଗ କୋଣେ ବନ୍ଧାଏ ଯାଇ ଜଣେ ଜଣେ ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତେ ବନ୍ଧାଇଲା ଛୁରୀରେ ତ ପୋଇ ବାଡ଼ି କାଟିଲା ନାକର ବହୁରି ନାକୋଇ ହୋଇ ପଳାଇଲା ତା ପଛେ ଆରକ ରହିଲା ଏ ପ୍ରଭକାରେ ସର୍ବବାଳି କାଟିଲା ନାକର ବହୁରି ମିଳେତି ନାକେ ସାନ ବୋହୂ ତ ପୋଇର ପ୍ରିୟ ସେହୁ ସମସ୍ତେ ପଛ ପଛଇଲା ସେ ବୋହୂ ପଛେ ବନ୍ଧାଇଲା ଅତି ଆନନ୍ଦରେ ହୋଇଲା ଉତ୍ତମ ସୁଖ କଲେ ହେମନ୍ତ ଶୁଣି ସେ ରୁକ୍ମଣୀ ବୋଲନ୍ତି ଆରେ ଚକ୍ରପାଣି ନାକୁଇ ମାନେ କାହିଁ ଗଲେ ହେମନ୍ତେ ଯାଇ ସେ ରହିଲେ ସେ କଥା କହ କହ ଆରେ ହରି କେମତେ ଦେହେ ସରି ରାଗି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି ବୋଇ ନଣନ୍ଦକୁ ଏତେ ସେବା କର କଷଣ ଦେଇ ଜମାଇଲ ପଛକୁ ଦୁଃଖ ସମ୍ପାଦିଲ ବେଗ ବିନାଶ ବାଳିଶ ଏହାର ଚକ୍ଷୁ ଜୀବନାଶ ହେମନ୍ତ କହିଣ ସେ ଗଲା ମାୟା ମୋହିନୀ ଲଗାଇଲା ହଜିଲା ଏହାଙ୍କର ବୁଦ୍ଧି ନଣନ୍ଦ ସଙ୍ଗେ ହେଲେ ବାଦି ଆୟତ ନଥିଲା ତାଙ୍କରି ହିମ୍ପଳ ସରି କହନ୍ତି ଦେବକୀ ନନ୍ଦନ ଶୁଣକ ଯୁବତୀ ରତନ ନାକୋଇ ମାନେ କହି ଗଲେ ଅରଣ୍ୟ ଭିତରେ ବସିଲେ ବହୁତ ଦୂର ପଥ ଯାଇ ବୁଲନ୍ତି ବାର ପ୍ରାୟ ହୋଇ ବିକଳେ କରନ୍ତି ରୋଦନ ଶୁଭଇ ଘୋର ଗର୍ଜନ ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ ବୁଦ୍ଧିରେ ତନୁଜର ଜର ପଡ଼ଇ ଧରଣୀ ଉପର ହୃଦୟ ବେନି କରି ସାରି କାନ୍ଦନ୍ତି କହିବ ତୁମରି ଆହା ବିଧାତା ଏହା କଲୁ ସେ ଦଶା ବିଧିଲୁ ଏକାକର ମସଡ଼ ନାରୀ ଦେଖି ନଥିଲୁ କି ବିଚାରି କି ପାଇ ନ କଲୁ ମରଣ ବନସ୍ତେ ଥିଲା ଏକ କ୍ଷଣ ସାଧବ ଘରେ ହେଲୁ ଜାତ ଏକାଳେ ହୋଇଲୁ ଅନାଥ ଯାଆନ୍ତୁ ବାପା ଭାଇ ଘର ମୁଖକୁ ଚାହିଁବୁ କାହାର କେବলে କିଛି ଗୋନ ଭାଳ ନିଶ୍ଚେ ପୁରିଲା ଆମ୍ବ କାଳ କେବଲେ ବଲେ ପଶି ଯିବା ରାଜା ଭାଲୁଙ୍କ ମୁଖେ ଯିବା କେହି ଆମ୍ବକୁ ନ ଖାଇଲେ ନିରେଖ ବୋଲି ଛାଡ଼ିଦେଲେ ହେମନ୍ତ କହୁ ବେଳ ଗଲା ତିମିର ଆସି ପ୍ରବେଶିଲା
ଦୈବ ଯୋଗେନ ଶାର୍ଦୂଳ କ୍ଷୀରଦରେ ସେ ଆକୁଳ ମିଳିଲେ ଯୁବତୀଙ୍କ ପାଶ ଦେଖିଣ ବୁଡ଼ିଲା ସାହସ ନାକୋଇ ମାନେ ତହିଁ ପଡ଼ି ପିଠରୁ ପ୍ରାଣ ଗଲା ଛାଡ଼ି ବେନି ଶାର୍ଦୂଳ ତହିଁ ଗଲେ ଶ୍ରୀମନ୍ତ ପିଠ ପଡ଼ିଥିଲେ ହେମନ୍ତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା ସେବନେ ସଦାଶିବ ଥାନ୍ତି ମର୍କତ ଲିଙ୍ଗ ଶୋଭା ପାନ୍ତି କାହାକୁ ନ ଦେଖି କେହି ଗୁପତେ ହୋଇଥାନ୍ତି ରହି ବିରୂପ ନାମେଣ ସବର ଭୁଲଇ ମହାତନ ଘର ହେମନ୍ତେ ବନେ ବୁଲୁଥିଲା ବନେ ସେ ଲିଙ୍ଗକୁ ଭେଟିଲା ଦେଖିଲା ମର୍କତ ଲିଙ୍ଗକୁ ବିଚାର କଲା ସେ ମନକୁ ବୋଇଲା ଆଜି ଭାଗ୍ୟ ମୋର ଦର୍ଶନ ପାଇଲି ଶଙ୍କର ସେ ସୁଖ ଚିତ୍ତେ ଦୃଢ଼ କଲା ଷଷ୍ଟାଙ୍ଗ ଦଣ୍ଡବତ କଲା ଉଠି ହୋଇଲା କୃତ୍ୟ ସେଠାରୁ ଗଲା ତ୍ୱରିତ ସ୍ନାନ ଶୌଚ ଜଳେ ସାରି ନୀଳ ଆଣିଲା ତରେ ଧରି ଶିବଙ୍କ ଶିରରେ ଢାଳିଲା କୁସୁମ ବେଲପତ୍ର ଦେଲା ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳ ପାଣି ଉଠିଣ କଲା ନମସ୍କାର ଆନନ୍ଦେ ବୋଇଲେ ଶବର ହେମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତ ଧରି ଦିନେ ସେ ବିରୂପ ଶବର ପୂଜିଣ ଯାଉ ସେ ଶଙ୍କର ବନେ ଯାଇଛି ବେଗ ହୋଇ ବାଟରେ ଦେଖିଲା ତ ଯାଇ ଦେଖିଣ ଆଶ୍ଚର୍ଯ୍ୟ ହୋଇଲା ମର୍କତ ଲିଙ୍ଗ ପାଶେ ଗଲା ସେ ନିତ୍ୟ କର୍ମ ସେ ସାରିଲା ଯିବାକୁ ମେଲାଣି ମାଗିଲା ହିରଣ୍ୟ ନ କରି ବଚନ ବୁଝିବା ପାଇଁ ତାର ମନ ଶବର ବହୁତ ଡାକିଲା ଡାକିଣ ନିରାଶ ହୋଇଲା ବୋଇଲେ ଅପରାଧ ମୋର ଦୟା ତେଜିଲେ ଦେବହର ଆଜି ବି ଚାପ୍ଟର ପୁରାଇ ପଡ଼ିଲାନି କୋଳେ ଦଶ ଦିଗ ଚାହିଁ ନାରାସ ପାଣି ସେ ଘୋଷିଲା କଣ୍ଠ ତଣ୍ଟିରେ ବସାଇଲା ଡାକିଲେ ପ୍ରଭୁରେ ଗହର ଘରେ ବିରୂପ ଶବର କିମ୍ପାଇ ହାରୁଛୁ ଜୀବନ ଜାଣି ମନ ପ୍ରସନ୍ନ ହେଲି ଭାଗବର ଦେଇଛା ମନରେ ତୋର ଶବର ମନେ ବିଚାର କରିଲେ ଥାଏ ସ୍ୱର୍ଗତ ହୁଏ ତାରେ ସୁରିମୁ ଅଛଇ ସଂସାରେ ହେମନ୍ତ ମନେ ବିଚାରିଲା କର ଯୋଡ଼ିଣ ଜଣାଇଲା ବୋଇଲା ପ୍ରଭୁ ମହେଶ୍ୱର ମୋ ଅପରାଧ କ୍ଷମା କର ସଡ଼ଜେ ନାରିଛନ୍ତି ମରି ଯିବେ ନାସିକା କଅଁଳି ହସ୍ତ ବୋଇଲେ ଶୂଳଧର ତକ୍ଷଣେ ଦେଖିଲା ଶବର ବୋଲଇ ଆଗ ନାରୀ ମାନେ କିମ୍ବା ଅଇଲ ଘୋର ବନେ କହି ସାଧବ ବୋହୂ ମାନେ ବୋଲନ୍ତି ଶୁଣି ସାବମାନେ କନିଷ୍ଠ ନଣନ୍ଦ ଆମ୍ବର ତା ଲାଗି ହେଲୁ ଏତେ ଦୂର ନାମ ତାର କହିପାରି କାଟିଲା ନାକର ବଉଳି ନାକୋଇ ହୋଇ ପଳାଇଲୁ ଲଜ୍ଜାରେ ବନସ୍ତେ ପଶିଲୁ ବାଘ୍ୟ ଦେଖିଣ ମୋହ ଯାଇ ପଡ଼ିନଥିଲୁ ଏହି ଠାଇ କେଉଁ ବିଧାତାର ବରଦେଲା ନାସିକା ମାନେ କଅଁଳିଲା ଶବର ସମସ୍ତେ କହିଲା ତାହାକୁ ପଥ ଦେଖାଇଲା ସେ ବାବା ଭାଇ ଘରେ ଗଲେ ରହିଲେ ଗୋପୀନାଥ ଦାସ ଉଦ୍ଧାର ମତେ ପିତ ବାସ ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟମୟ ଉକ୍ତ ସାଧବ ଷଡ଼ବଧୂ ଉଦ୍ଧାରଣ ନାମ ତୃତୀୟ ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସଞ୍ଜବେ ଗଲେ ଅନନ୍ଦରେ ଫୁଲ ତୋଳିଲେ ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଗାଇ ବୁଧା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି ହସ ହସ ହୋଇ ଗୃହେ ଫେରିଲେ ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗ ମାଳତୀ ସୂଚନା ଦୁଇ କାଠ ଚମ୍ପା ରଙ୍ଗ ବଳବ ଫୁଲ ବିନା ସୂତ୍ରେ ଗୋଟି ଗଜରା ମାଳ ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ ସୁନା ଚାଙ୍ଗୁଡ଼ାରେ ଅତି ଯତନେ
ଭୋଗ ସାମଗ୍ରୀକୁ ରଖିଛୁ ମନେ ମଙ୍ଗଳାଙ୍କ ପାଶେ ବସିନ ବାଳି ମନ ବାଚା ନିବେଦନ ଯେ କରି ବସିଲେ ପୁର ଗହଣ ପାଞ୍ଚ ପରିବେଶା ହୋଇଲା ପୂର୍ଣ୍ଣ ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପେ ବର ଲଭିଲେ ପୁର ହୁଳିରେ ଆନନ୍ଦ ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳ। ଛୁଆ ଆସିଲେ ଏଇମାନଙ୍କ ପାଖକୁ ଆଳତି ଦେବା ପାଇଁ।